ଗୋଟିଏ ଗ୍ରାମରେ ରଜା ଆଉ ସନରାମ ଗୋଟିଏ ରୁମ୍ରେ ରହୁଥିଲେ। ଆଉ ସେହି ରୁମ୍ରେ ଅଜବ ଅଜବ ଶବ୍ଦ ଆସୁଥିଲା। ଆଉ ରଜାକୁ ବହୁତ ବହୁତ ଜୋର ଡର ଲାଗୁଥିଲା। ରଜା ଯାଇ ସନରାମକୁ କହିଲା, ଚାଲ ଆମେ ଏଠୁ ପଳାଇ ଯିବା, କାହିଁକି ନା ମୋତେ ଭାରି ଡର ଲାଗୁଛି। ତାପରେ ସେଇ ଭୂତ ପାଖକୁ ଆସିଲା ଆଉ କହିଲା, ତୁମେ ଦୁଇ ଜଣ ମୋତେ କିଛି ଅସୁବିଧାରେ ପକେଇବ ତ ତମକୁ ଜୀବନରେ ମାରିଦେବି। ତାପରେ ସେଇ ଭୂତର କଥା ଶୁଣି ସେଇଠାରୁ ପଳେଇ ଗଲେ ଆଉ ଗୋଟିଏ ହୋଟେଲରେ ରହିଲେ। ତାପରେ ରାତିରେ ପୂଜାର ଶରୀରକୁ ଗୋଟିଏ ଭୂତ ପଶିଗଲା। ଆଉ ସନରାମକୁ କହିଲା, ଆଉ କିଛି ଦିନ ତୁ ରଜା ସହିତ ମିଶି ରହୁଥା, ତାପରେ ତୁ ତ ମୋର ହେବୁ ସବୁଦିନ ପାଇଁ। ଯେଉଁ ସ୍ୱର୍ଗରାଜ ମୋର ଅଧାରେ ଅଛି, ତୁ ସେଇଟା ପୁରା କରିବୁ। ତାପର ଦିନ ସକାଳେ ରଜା ବାହାରୁଥିଲା। ରଜା ହାତରୁ ସିନ୍ଦୁର ଡବା ପଡ଼ିଗଲା ଆଉ ସେଇ ସିନ୍ଦୁର ଡବା ଭୂତର ରୂପ ନେଲା। ଆଉ ସେଇ ଭୂତକୁ ଦେଖି ସନରାମ ଆହୁରି ଡରିଗଲା। ଆଉ ତୁମେ କିଏ ଆଉ ଏଠାରେ କ'ଣ କରୁଛ? ଭୂତ କହିଲା, ତୁ ମୋତେ ପଚାରୁଛୁ ମୁଁ କିଏ? ଆଜି ମୋର ସ୍ୱର୍ଗରାଜ ଆଉ ଇଏ ହେଉଛନ୍ତି ମୋର ସ୍ୱାମୀ। କ'ଣ ଏ ତୁମେ କ'ଣ କହୁଛ? ମୁଁ ତୁମକୁ ଜାଣି ନାହିଁ। ଏମିତି କୁହନି ସନରାମ, ତୁମେ ତ ମୋ ପାଇଁ ସିନ୍ଦୁରର ଡବା ନେଇ ଆସିଥିଲ ନା? ସନରାମ ଆଉ ରଜା କିଛି ବୁଝିପାରି ନଥିଲେ। ତାପରେ ଭୂତ ଯାଇ ରଜା ଦେହରେ ପଶିଗଲା ଆଉ ସନରାମକୁ ନେଇଗଲା ଜର୍ଜବସ୍ତି ବେଡ୍ରୁମ୍ ଉପରକୁ। ବେଡ୍ ପାଖରେ ହନୁମାନଙ୍କର ଫଟୋ ଥିଲା। ସନରାମ ଫଟୋକୁ ଆଣି ରଜା ଦେହରେ ଲଗାଇ ଦେଲା ଆଉ ଭୂତ ପୂଜା ରଜା ଦେହରୁ ବାହାରିଗଲା। ତା ପରଦିନ ସକାଳେ ରଜା ଆଉ ସନରାମ ତାଙ୍କ ଘରକୁ ପଳେଇ ଆସିଲେ ଆଉ ସବୁଦିନ ପାଇଁ ଖୁସିରେ ରହିଲେ।